ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖରାଦିନ ସ୍ପେଶିଆଲ ଫାଲୁଦାର ରେସିପି ନେଇକି ଆସିଛି। ତା ସହିତ ଫାଲୁଦାର ସିମେଇ ବି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ଯାହାଦ୍ୱାରା ଆପଣ ବହୁତ ସହଜରେ ଘରେ ଫାଲୁଦା ବନେଇ ପାରିବେ ଆଉ ଏନ୍ଜୟ କରିପାରିବେ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ ଏବଂ ସେୟାର କରିବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଫାଲୁଦା ସିମେଇ ବନେଇବା। ତା ପାଇଁ ଏଠି ଫ୍ରାଏ ପ୍ୟାନ୍ରେ ହାଫ୍ କପ୍ କର୍ଣ୍ଣଷ୍ଟାର୍ଚ ନେଇଛି। ସେଥିରେ 2 ବଡ଼ ଚାମଚ ଚିନି ଦେଉଛି। ଚିନି ଦେବା ଦ୍ୱାରା ଫାଲୁଦା ସିମେଇର ଟେଷ୍ଟ ବହୁତ ବଢ଼ିଆ ଆସିବ, ଜମା ବି ଫିକା ଲାଗିବନି। ଏବେ ସେଇଥିରେ ମୁଁ ଦେଢ଼ କପ୍ ପାଣି ଦେଉଛି। ହାଫ୍ କପ୍ କର୍ଣ୍ଣଷ୍ଟାର୍ଚରେ ଏଇଠି ମୁଁ ଦେଢ଼ କପ୍ ପାଣି ଦେଉଛି। ପାଣି ଦେଇକି ଆକୁ ଭଲସେ ପ୍ରଥମେ ଗୋଳେଇ ଦେବା। ତାପରେ ଆକୁ ଗ୍ୟାସ୍ ଉପରେ ରଖିକି ଲୋ ଫ୍ଲେମ୍ରେ ଆମେ ଫୁଟେଇବା। ଭଲସେ ଗୋଳେଇ ଦେବେ, ଯେମିତିକି ଏଥିରେ ଜମା ବି ବିଣ୍ଡା ରହିବନି। ଫାଲୁଦା ସିମେଇ କେବଳ କର୍ଣ୍ଣଫ୍ଲୋରରେ ହିଁ ହେଇଥାଏ ଆଉ ହାଫ୍ କପ୍ କର୍ଣ୍ଣଫ୍ଲୋରରେ ଆପଣ 3ରୁ 4 ଗ୍ଲାସ୍ ଆରାମସେ ଫାଲୁଦା ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇ ଦେଲିଣି। ଆକୁ ଗ୍ୟାସ୍ ଉପରେ ବସେଇବା ଆଗରୁ ଆମେ ଆଉ ଗୋଟେ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ପାଖାପାଖି 2 ଗ୍ଲାସ୍ ଥଣ୍ଡା ପାଣି ନେଇଛି ଆଉ ସେଥିରେ କିଛି ବରଫ ବି ଦେଇ ଦେଉଛି। ଏଇ ଥଣ୍ଡା ପାଣିରେ ହିଁ ଆମେ ଫାଲୁଦାର ସିମେଇ ବା ନୁଡୁଲ୍ସ ବନେଇବା। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତେଣୁ ନୁଡୁଲ୍ସ ବନେଇବା ଆଗରୁ ଏମିତି ଥଣ୍ଡା ପାଣିର ଗୋଟେ ବାଉଲ୍ ରେଡ଼ି କରିକି ରଖିବେ। ତାପରେ ମୁଁ ସେ ପ୍ୟାନ୍କୁ ଗ୍ୟାସ୍ ଉପରେ ରଖିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଲୋ ଫ୍ଲେମ୍ରେ ହିଁ ଆମେ ଆକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା, ଯେବେ ଯେ ଏଇଟା ପୁରା ବହଳିଆ ବା ପୁରା ଥିକ୍ ନ ହେଇଛି। କିଛି ସମୟ ପରେ ଦେଖିବେ, ଏମିତି ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଇଯିବ। ଜମା ବି ଏଇଠି ଗୋଳେଇବା ବନ୍ଦ କରିବେନି। ଗୋଳେଇବା ବନ୍ଦ କରିଦେଲେ ଏଥିରେ ବିଣ୍ଡା ବିଣ୍ଡା ହେବା ଷ୍ଟାର୍ଟ ହେଇଯିବ ଆଉ ବିଣ୍ଡା ହେଲା ମାନେ ଫାଲୁଦାର ନୁଡୁଲ୍ସ ବା ସେଉ ଜମା ବି ଭଲ ହେବନି। ତ ଏଇଠି ଦେଖିପାରୁଥିବେ, ଏଥିରେ ଜମା ବି ବିଣ୍ଡା ପଡ଼ିନି, ବହୁତ ହି ବଢ଼ିଆ ସ୍ମୁଥ୍ ହେଇଛି। ଏଇଠି ଦେଖିପାରୁଥିବେ, ଆର କଲର୍ ଏବେ ହ୍ୱାଇଟ୍ ଅଛି। ଯେତେବେଳେ ଧୀରେ ଧୀରେ ଏଇଟା ଭଲସେ ସିଝିବ ବା ଭଲସେ କୁକ୍ ହେବ, ଆର କଲର୍ ପୁରା ଟ୍ରାନ୍ସପରେଣ୍ଟ ହେଇଯିବ। ତ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ରେଡ଼ି ହେଇଗଲାଣି ଆଉ ଟେକ୍ସଚର୍ ବି ପୁରା ପରଫେକ୍ଟ ଅଛି। ତ ଗ୍ୟାସ୍କୁ ଏଇଠି ମୁଁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ବି ଆପଣ କିଛି ସମୟ ବା 1ରୁ 2 ମିନିଟ୍ ଯାଏ ଆକୁ ଏମିତି ଗୋଳଉଥିବେ। ଏଇଟା ପୁରା ଗରମ ଥିଲାବେଳେ ହିଁ ଆମେ ଏଇଥିରୁ ନୁଡୁଲ୍ସ ବା ସିମେଇ ବନେଇବା। ତା ପାଇଁ ଏଇଠି ମୁଁ ସେଉ ଛାଞ୍ଚ ନେଇଛି ଆଉ ଆକୁ ଭଲସେ ତେଲରେ ଗ୍ରୀସ୍ କରିଦେଇଛି। ଏଇ ଷ୍ଟେପ୍କୁ ଆପଣଙ୍କୁ ପୁରା ଜଲ୍ଦି କରିବାର ଅଛି, କାରଣ ଏଇ ମିକ୍ସଚର୍ ଗରମ ଥିଲାବେଳେ ହିଁ ଆପଣଙ୍କ ନୁଡୁଲ୍ସ ବା ସିମେଇ ପୁରା ପରଫେକ୍ଟ ହେବ। ଯଦି ଏଇଟା ଥଣ୍ଡା ହେଇଯିବ, ଜମା ବି ଭଲ ହେବନି। ତ ସେଉ ଛାଞ୍ଚରେ ଯେତିକି ଜାଗା ହେଉଛି, ମୁଁ ସେତିକି ଦେଇକି ସିମେଇ ବନେଇବା ଷ୍ଟାର୍ଟ କରିବା। ତ ଆମେ ଯେଉଁ ଥଣ୍ଡା ପାଣି ରେଡ଼ି କରିକି ରଖିଥିଲେ, ସେଇଥିରେ ଆମେ ସିମେଇକୁ ବନେଇବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ବନେଇଲା ବେଳେ ଏମିତି ଘୁରେଇ ଘୁରେଇକି ବନେଇବେ, ଯେମିତିକି ଗୋଟେ ଜାଗାରେ ପଡ଼ିବନି, ପୁରା ଚାରିଆଡ଼େ ପଡ଼ିବ ଆଉ ଜଲ୍ଦି ଜଲ୍ଦି ଏଇ ନୁଡୁଲ୍ସ ଗୁଡ଼ା ଥଣ୍ଡା ହେଇଯିବ ଆଉ ପୁରା ସେଟ୍ ହେଇଯିବ। ତ ଆପଣ ଦେଖିପାରୁଥିବେ କେତେ ପରଫେକ୍ଟ ହେଉଛି। ଏଇ ସିମେଇକୁ ବନେଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଜମା ବି ଟଚ୍ କରିବେନି। ଏମିତି ହିଁ ଆକୁ ଥଣ୍ଡା ପାଣିରେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ ବା ଫ୍ରିଜ୍ରେ ବି ଆପଣ ଚାହିଁଲେ ରଖିପାରିବେ। 10-15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ନୁଡୁଲ୍ସ ବା ଏଇ ସିମେଇ ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ସିମେଇ ଗୁଡ଼ିକ ପୁରା ଲମ୍ବା ଲମ୍ବା ହେଇକି ହେଇଛି। ଏତିକି ସିମେଇରୁ ଆପଣ ଆରାମସେ 3ରୁ 4 ଗ୍ଲାସ୍ ଫାଲୁଦା ବନେଇ ପାରିବେ। ଏଇଠି ଆମର ଫାଲୁଦା ବନେଇବା ପାଇଁ ଫାଲୁଦା ସିମେଇ ବା ଫାଲୁଦା ନୁଡୁଲ୍ସ ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସାମଗ୍ରୀ ଦରକାର। ଏଇଠି ମୁଁ କିଛି ଫ୍ରୁଟ୍ସ ନେଇଛି। ଫ୍ରୁଟ୍ସରେ ଏଇଠି ମୁଁ ଆମ୍ବ, ଦୁଇ ପ୍ରକାରର ଅଙ୍ଗୁରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଫ୍ରୁଟ୍ସ ଆପଣଙ୍କ ଘରେ ଯେଉଁଟା ଆଭେଲେବୁଲ୍ ଥିବ ବା ଆପଣଙ୍କୁ ଯେଉଁଟା ପସନ୍ଦ, ସେଇଟା ନେଇପାରିବେ। ଯେତେ ଜୁସି ଫ୍ରୁଟ୍ସ ୟୁଜ୍ କରିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିଛି ଟୁଟି ଫୁଟି ଆଉ କିଛି ଚେରି ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ପିସ୍ତା, କାଜୁ ଆଉ ଆଲମଣ୍ଡ ନେଇଛି। ତା ଛଡ଼ା ଆମକୁ କିଛି ରୁ ଅଫଜା ଦରକାର ଫାଲୁଦା ପାଇଁ ଆଉ କିଛି ଫ୍ରୁଟ୍ ସିରପ୍ ନେଇଛି। ମୁଁ ଦୁଇ ପ୍ରକାରର ଫାଲୁଦା ବନେଇବି, ସେଥିପାଇଁ ଦୁଇଟା ଫ୍ଲେଭରର ସିରପ୍ ନେଇଛି। ଆପଣଙ୍କୁ ଯେଉଁଟା ପସନ୍ଦ, ସେଇଟା ୟୁଜ୍ କରିପାରିବେ। ତାପରେ ଏଇଠି 2 ଗ୍ଲାସ୍ ଥଣ୍ଡା ମିଠା କ୍ଷୀର ନେଇଛି। ଏଇଟା ବନେଇବା ପାଇଁ ଆପଣ ଅଢ଼େଇ ଗ୍ଲାସ୍ କ୍ଷୀରରେ ସ୍ୱାଦ ହିସାବରେ ଚିନି ପକାଇକି ଫୁଟେଇବେ, ଯେବେ ଯାଏ ସେଇଟା 2 ଗ୍ଲାସ୍ ନ ହେଇଛି। ତାପରେ ତାକୁ ଫ୍ରିଜ୍ରେ ରଖିକି ମୁଁ ଥଣ୍ଡା କରିଦେଇଛି। ଏବେ ସେଥିରେ ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ତାପରେ ଆଉ ଗୋଟେ ମେନ୍ ସାମଗ୍ରୀ ହେଉଛି ସବ୍ଜା ସିଡ୍ସ, ଟୁକମାରି ବି କହନ୍ତି। ଆପଣମାନଙ୍କୁ ସୁପର ମାର୍କେଟରେ ବହୁତ ସହଜରେ ମିଳିଯିବ। 2 ଚାମଚ ସବ୍ଜା ସିଡ୍ସକୁ ଅଧା ଗ୍ଲାସ୍ ପାଣିରେ ବତୁରେଇକି ରଖିଥିଲି। 5 ମିନିଟ୍ ପରେ ଏଇଟା ପୁରାପୁରି ଫୁଲିକି ରେଡ଼ି ହେଇଯାଇଛି। ଫାଲୁଦା ବନେଇବା ପାଇଁ ଏଇଠି ସବୁ ସାମଗ୍ରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ସେଥିରେ 1ରୁ 2 ବଡ଼ ଚାମଚ ରୁ ଅଫଜା ଦେଉଛି। ଏଇଠି ଆପଣ ରୁ ଅଫଜା ବଦଳରେ ରୋଜ୍ ସିରପ୍ ବି ନେଇପାରିବେ। ତାପରେ ସେଥିରେ 1ରୁ 2 ବଡ଼ ଚାମଚ ସବ୍ଜା ସିଡ୍ସ ଦେଉଛି। ଏଇଠି ଫାଲୁଦା ଆପଣ ନିଜ ହିସାବରେ ମୋଡ଼ିଫାଏ କରିକି ବନେଇ ପାରିବେ। ଆପଣଙ୍କୁ ଯେଉଁଟା ବେଶୀ ପସନ୍ଦ ତା'ର କ୍ୱାଣ୍ଟିଟି ଅଧିକା ରଖିପାରିବେ। ଏଇଠି ମୁଁ ମୋ ପସନ୍ଦ ହିସାବରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ସେଥିରେ 1 ବଡ଼ ଚାମଚ ଟୁଟି ଫୁଟି ଦେଉଛି। ତାପରେ ବନେଇକି ରଖିଥିବା 2ରୁ 3 ବଡ଼ ଚାମଚ ସିମେଇ ଦେଉଛି। ଆପଣଙ୍କୁ ଯଦି ଅଧିକା ସିମେଇ ପସନ୍ଦ ଫାଲୁଦାରେ ଅଧିକା ବି ଦେଇପାରିବେ। ତାପରେ କିଛି କଟା ଯାଇଥିବା ଡ୍ରାଏ ଫ୍ରୁଟ୍ସ ଦେଉଛି, କିଛି ଚେରି ଦେଉଛି। ତାପରେ ଏଥିରେ ଥଣ୍ଡା କରିକି ରଖିଥିବା ମିଠା କ୍ଷୀରକୁ ଦେଇଦେବା। ଯଦି ଆପଣଙ୍କୁ ଫାଲୁଦା ବେଶୀ ଚିଲ୍ଡ ବା ବେଶୀ ଥଣ୍ଡା ପସନ୍ଦ, ତାହେଲେ ଆପଣ ବରଫକୁ ଏଥିରେ କ୍ରସ୍ କରିକି ବି ଦେଇପାରିବେ। ଏଥିରେ 1 କପ୍ ମୁଁ କ୍ଷୀର ଦେଇଦେଲି। ଏବେ ୟାକୁ ଆମେ ହାଲକା ଗୋଳେଇ ଦେବା। ତାପରେ ଏଥିରେ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ଦେବି। ଆପଣଙ୍କୁ ଯେଉଁ ଫ୍ଲେଭରର ଆଇସ୍କ୍ରିମ୍ ପସନ୍ଦ ସେଇଟା ଦେଇପାରିବେ। ଏଇ ଭ୍ୟାନିଲା ଆଇସ୍କ୍ରିମ୍ର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲାଷ୍ଟରେ ଏଥିରେ ମୁଁ ସବ୍ଜା ସିଡ୍ସ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଚେରି ଦେଇକି ଗାର୍ନିଶ୍ କରୁଛି। ଆପଣ ଚାହିଁଲେ ବିନା ଆଇସ୍କ୍ରିମ୍ରେ ବି ଫାଲୁଦା ବନେଇ ପାରିବେ। ବିନା ଆଇସ୍କ୍ରିମ୍ରେ ବି ବହୁତ ଟେଷ୍ଟି ଆଉ ରିଫ୍ରେସିଂ ଲାଗିବ। ଲାଷ୍ଟରେ ଏଇଠି 1 ଚାମଚ ରୁ ଅଫଜା ଦେଇକି ମୁଁ ଆକୁ ଗାର୍ନିଶ୍ କରୁଛି ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ। ଏଇଠି ଆମର ଫାଲୁଦା ପୁରାପୁରି ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆଉ ଗୋଟେ ଫ୍ଲେଭରର ଫାଲୁଦା ବନେଇବା। ତା ପାଇଁ ଗୋଟେ ଗ୍ଲାସ୍ରେ 1 ବଡ଼ ଚାମଚ ଫ୍ରୁଟ୍ ସିରପ୍ ଦେଉଛି। ପୁରା ସେଇ ସେମ୍ ପ୍ରୋସେସ୍ରେ ହିଁ ବନେଇବାର ଅଛି। ଏଇଟା ମୁଁ ପୁରା ଫ୍ରେଶ୍ ଫ୍ରୁଟ୍ରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଆଉ ଗୋଟେ ଗ୍ଲାସ୍ ଥଣ୍ଡା ଥଣ୍ଡା ଫାଲୁଦା ରେଡ଼ି ହେଇଗଲା। ପୁରା ରୋଡ଼ ସାଇଡ଼୍ରେ ମିଳୁଥିବା ଫାଲୁଦା ପରି ଟେଷ୍ଟି ହେଇଥିଲା। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ। ସେବେ ଯାଏଁ ରହୁଛି, ନମସ୍କାର।